ଚାଉଳ ସେ ଆମକୁ କହିଲା ଆମର 30% ଆସିନି, ଆସିଲାଠୁ ଦେବି। ଆମ କାର୍ଡ଼ ସେଦିନ 3 ମାସ ହେଲାନି ସେ ରଖିଛି, ତା ଘରେ ରଖିଥିଲା। ସେଦିନ ସପ୍ଲାଇ ମ୍ୟାଡ଼ାମ ଆଇଲାକୁ ଆମେ ଯାଇକିନି ତା ଘରୁ କାର୍ଡ଼ ଆଣିଛୁ। କହିଲା ଚାଉଳ ନାହିଁ ନା ସରିଗଲା, ଆଉ ନାହିଁ ନାହିଁ ଆଇଲେ ଦେବୁ ବୋଲି। ସାର୍ ଆମେ ଗରିବ ଶ୍ରେଣୀ କ'ଣ ଖାଉ? ତମେ ଯଦି ବର୍ଷକୁ ବର୍ଷ ଆମର 3 ମାସର 2 ମାସର ମାସକର କାଟି କାଟି ରଖିବ, ଆମେ ଚଳିବୁ କେମିତି? ପଞ୍ଚାୟତରେ ଚାଲିଛି ରାସନ ଲୁଟ୍, ଗରିବ ହିତାଧିକାରୀଙ୍କ ଚାଉଳ ଲୁଟୁଛନ୍ତି ଡିଲର। ମାସ ମାସ ଧରି ଅନେକ ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ। ଅଭିଯୋଗ, ଡିଲର ଦେଉନାହାନ୍ତି ଚାଉଳ। ଏପରି ଅଭିଯୋଗ ଆସିଛି ଅନୁଗୁଳ ବ୍ଲକ ବସଲା ପଞ୍ଚାୟତରୁ, ଯେଉଁଠି ଚଳିତ ବର୍ଷର ପ୍ରାୟ 3 ମାସର ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। କେବଳ ଚଳିତ ବର୍ଷ ନୁହେଁ, ବରଂ ପୂର୍ବ ବର୍ଷ ମଧ୍ୟ ଏପରିକା ପରିସ୍ଥିତି ହୋଇଥିଲା। 2 ଦିନ କାର୍ଡ଼ ପକେଇ ନା ରଖିଲୁ, ହେଠୁ କହିବ ଯ ଏଇ ଟାଇମ୍ ଆସ, ହେଠୁ ଦିନେ କହିବ ହାତ ଫିଙ୍ଗର ନିଅ, ଥରେ କହିବ କାଲି ଆସ, ଏମିତି କହି କହିକିନା ଆଉ ସେ ଚାଉଳ ଦିଏନି। ଗୋଟେ ମାସର ଚାଉଳ ଦେଇଛି, ଆଉ 2 ମାସର ଚାଉଳ ଦେଇନି। ତାପରେ ଫିଙ୍ଗର ପ୍ରିଣ୍ଟ ମୋର ଆସୁନି କି ମୋ ଝିଅର ଆସୁନି, ମୋ ସ୍ୱାମୀର ଯାହା ଆସୁଛି ସେ ତ କାମ କରି ଯାଉଥିବାରୁ କେତେବେଳେ ଆସିଲେ ଯେଉଁ ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ ଗଲେ ସେ କହୁଛି ନା ଏଠି ଆସୁନି, ନା ଯେଉଁ ଫିଙ୍ଗର ଆସୁନି, ଇଏ କରୁନି, ତାକୁ ଇଏ ଭଣ୍ଡଉଛି। ଆଉ ଆଜି କରି ଆଜି କାଲି କରିକରି ନା ଆଉ 2 ମାସର ଚାଉଳ ଦେଇନି, ଗୋଟେ ମାସର ଚାଉଳ ଦେଇଛି। କେନ୍ଦ୍ର ସରକାର ଆମର ପ୍ରତିଟି ଗରିବ ଲୋକଙ୍କ ପାଇଁ ଚାଉଳ ଦେଉଛନ୍ତି ମାଗଣାରେ କିମ୍ବା ଟଙ୍କା ହିସାବରେ, କିନ୍ତୁ କେନ୍ଦ୍ରର ଯାହା ବି ଯୋଜନା ଆସୁଛି ଏଠି ଆମର ବସଲା ପଞ୍ଚାୟତରେ ଜମା ବି ଲୋକମାନଙ୍କୁ ତା'ର ସେବା ଉଚିତ ସମୟରେ ବା ଉଚିତ ହିସାବରେ ଯେମିତି ମିଳିବା କଥା ସେଇଭଳିଆ ଭାବରେ ଜମା ବି ମିଳୁନାହିଁ। କାହିଁକିନା ଆମର କିଛି ଦିନ ହେଲାଣି ଆମର ଧ୍ରୁବଚରଣ ରାଉତ ଆମ ଗାଁରେ ସେ ଡିଲର ନେଇଥିଲେ, ଆଉ ତାଙ୍କ ପାଖରୁ ଆମେ ବର୍ତ୍ତମାନ ସୁଦ୍ଧା କାହାର 6 ମାସର, କାହାର 3 ମାସର, କାହାର 2 ମାସର ଏଇଭଳିଆ ଭାବରେ ବାକି ଅଛି ଆମର ଚାଉଳ। ଦୀର୍ଘ ମାସ ଧରି ହିତାଧିକାରୀ ପାଉନାହାନ୍ତି ରାସନ ସାମଗ୍ରୀ, ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଖବର ନାହିଁ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ବିଡିଓଙ୍କୁ ଜଣାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। କେବଳ ଏହି ଗୋଟିଏ ନୁହେଁ, ବରଂ ପଞ୍ଚାୟତରେ ଉଦ୍ଦେଶ୍ୟମୂଳକ ଭାବରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରାଯାଉନଥିବା ନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସେପଟେ ବିଭିନ୍ନ ଆଡୁ ସମାଲୋଚନାର ଶିକାର ହେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବିଭାଗୀୟ ଅଧିକାରୀ। ମୁଁ ଏହି ଅଭିଯୋଗ ଗୁଡ଼ି ଆମର ବିଡ଼ିଓ ମହାଶୟଙ୍କୁ ଜଣାଇଥିଲି, ସପ୍ଲାଇ ମ୍ୟାଡ଼ାମଙ୍କୁ ଜଣାଇଥିଲି, ସେ ତାପରେ ତାର ତଦନ୍ତ କରି ମୋତେ କହିଲେ ସମସ୍ତଙ୍କ ପାଇଁ ଚାଉଳ ଯାଇଛି, ଆଉ ଯଦି କୌଣସି ବେନିଫିସିଆରୀ ମାନେ ଚାଉଳ ପାଇନାହାନ୍ତି ଆମେ ଆପଣଙ୍କ ପଞ୍ଚାୟତକୁ ଯାଇକିରି ନିଜେ ତଦନ୍ତ କରିବୁ ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ସେ ବାବଦରେ ମୁଁ କିଛି କହିପାରିବିନି, ଆମକୁ ସାର୍ ଗୋଟେ ଇନକ୍ୱାରି ପାଇଁ ପଠାଇଛନ୍ତି, ସେତିକି ବାସ। ଆଉ କ'ଣ ଅଭିଯୋଗ ହୋଇ ସେ ବାବଦରେ ବିଡ଼ିଓ ସାର୍ ହିଁ କହିପାରିବେ। ତଦନ୍ତରୁ ଜଣାପଡ଼ିଛି ମୋଟ 74.97 କ୍ୱିଣ୍ଟାଲ ଚାଉଳର ଘୋଟାଲା ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ସେପଟେ ରାସନ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ନ୍ୟସ୍ତ ଥିବା ବେଳେ ଡିଲରଙ୍କ ନିକଟକୁ କିପରି ସରକାରୀ ଚାଉଳ ଗଲା ତାହା ଏବେ ବଡ଼ ପ୍ରଶ୍ନ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ଶୁଭରଞ୍ଜନଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।